ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଦୀର୍ଘ 14 ବର୍ଷ ଆମେ ସରକାର ଓଡ଼ିଶା ସରକାର ପାଖରେ ଆମେ ସବୁ ଆମର ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ଯେତେ ବି ଆମେ କାର୍ଯ୍ୟ କରିସାରିଲୁଣି ଆଉ ଆମ ଦାବିକୁ ଆମେ ଉପସ୍ଥାପନ କରିଛୁ ବିଭିନ୍ନ ଲେବୁଲରେ ଉପର ଲେବୁଲରେ ଆମକୁ ସବୁବେଳେ ପ୍ରତିଶ୍ରୁତି ମିଳିଛି। ଆଜି ଏହି ପ୍ରେସମିଟ୍ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆମ କଥା ଆଣିବା ପାଇଁ ଆପଣଙ୍କ ମାଧ୍ୟମରେ ଏଇଟା ଜଣାଉଛୁ ଆଉ ଆମେ ଆଶା ରଖୁଛୁ ଯେ ସେ ଆମକୁ ଆମର ଯେଉଁଟା ଦାବି ଆମର ସେଇଟା ସେ କରି ଆମକୁ ଦେବେ। ଏଇ ଦାବି ଆମେ ବିଗତ 14 ବର୍ଷରୁ ହେଲାଣି ଏଇ ଦାବି ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଦେଇ ଆସିଛୁ ଆଉ ଏଇ ଦାବିକୁ ଯଦି ଆମକୁ ଆମେ ଲାଷ୍ଟ 15ରେ ଆମେ ସରକାରଙ୍କୁ ଗୋଟେ ଆମର ନନ୍ କୋପରେସନ୍ ଏଜିଟେସନ୍ କରିବା ପାଇଁ ଗୋଟେ ନୋଟ୍ସ ଦେଲୁ ନୋଟିସ୍ ଦେଇଛୁ ଯେଉଁଟାକି 5T ସେକ୍ରେଟେରୀ CMO SES NHMMD ଆୟୁଷ ଡାଇରେକ୍ଟର ସମସ୍ତଙ୍କୁ ଜଣାହେଇଛି ଯଦି ସେ ଏଇ ଦାବିକୁ 9-30 ତାରିଖ ସୁଦ୍ଧା ଆମକୁ ଦେଇଦେବେ ବୋଲି ଆମେ ଆଶା କରୁଛୁ ନହେଲେ ଆମେ 2 ତାରିଖରୁ ଗୋଟେ ନନ୍ କୋପରେସନ୍ ମୁଭମେଣ୍ଟକୁ ଯିବୁ ବୋଲି ଭାବୁଛୁ ଯେଉଁଥିରେ କି ଆମେ କେବଳ ଆମର ଆୟୁଷ OPD ଯେଉଁଟା ଆମର ମୂଳ ସେଇ ଆୟୁଷ OPD କରିକି ବାକି ଯେତିକି କାମ ଆମେ ଭାଷ୍ଟ କାମ ସରକାରଙ୍କର କରୁଛୁ ତାକୁ ବନ୍ଦ କରିବୁ। ଏହାର ଲକ୍ଷ୍ୟ ହେଲା ଏ ବନ୍ଦ କରିବାର ଲକ୍ଷ୍ୟ ହେଲା ସରକାରଙ୍କୁ ଆମେ ଆମ ଦାବିକୁ ଜଣାଇବା ପାଇଁ ଏଇଟାକୁ ବନ୍ଦ କରିବୁ। ରାଷ୍ଟ୍ରୀୟ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ଅଧୀନରେ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ହିସାବରେ ଠିକା ହିସାବରେ ଆୟୁଷ ଡାକ୍ତର ହିସାବରେ ପୋଷ୍ଟିଂ ହେଇଛୁ ଏବଂ ଓଡ଼ିଶାର 1485 PSC ଏବଂ CSC ଜାଗାରେ ଆମେ ବର୍ତ୍ତମାନ 1155 ଜଣ କାର୍ଯ୍ୟରତ ଅଛୁ ଏବଂ ଆମର ଯେଉଁ ମୁଖ୍ୟ ଦାବି ଯେ ରେଗୁଲାରାଇଜେସନ୍ ଚାକିରିର ସ୍ଥାୟୀକରଣ ଏ ଉପରେ 2011 ବି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଆସିଥିଲା ସର୍କୁଲାର ଆସିଥିଲା ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ତାପରେ ଆମେ ବାରମ୍ବାର ରିପିଟେଡ଼ଲି ସରକାରଙ୍କ ପାଖରେ ଆମେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସଚିବ ଏବଂ ଆମର ମିଶନ ନିର୍ଦ୍ଦେଶିକା ଏବଂ ଆମର ଆୟୁଷ ନିର୍ଦ୍ଦେଶକଙ୍କ ପାଖରେ ଆମେ ବାରମ୍ବାର ନିଜର ଦାବି ଉପସ୍ଥାପନ କରିଛୁ ଏବଂ ସେମାନେ ଆମ ସହିତ ବାରମ୍ବାର ସେ ବିଷୟରେ ଆଲୋଚନା ବି କରିଛନ୍ତି କିନ୍ତୁ ସେ ଆଲୋଚନାର ଆମେ କିଛି ସୁଫଳ ପାଇନାହୁଁ ମାନେ ଆମେ ବର୍ତ୍ତମାନ ସୁଦ୍ଧା ରେଗୁଲାରାଇଜେସନର କୌଣସି କିଛି ବିଧିବଦ୍ଧ ଘୋଷଣା ହେଇନାହିଁ କିମ୍ବା ନୀତି ନିର୍ଦ୍ଧାରଣ କରିନାହାନ୍ତି। ତେଣୁ ଆମର ଏବେ ଯେଉଁ ବର୍ତ୍ତମାନ ଯେଉଁ ଆମେ ମୁଭମେଣ୍ଟ କରିବାକୁ ଯାଉଛୁ ଯେ ସରକାରଙ୍କୁ ଆମେ ଦେଇଛୁ 15 ତାରିଖରୁ ଗୋଟେ 30 ତାରିଖ ପର୍ଯ୍ୟନ୍ତ ଗୋଟେ ଦେଇଛୁ ଚେତାବନୀ ଦେଇଛୁ ନୋଟିସ୍ ଦେଇଛୁ ଯଦି 30 ତାରିଖ ଭିତରେ ସେ ଆମର ନାର୍ଯ୍ୟ ଦାବିକି ପୂରଣ ନ କରନ୍ତି ତାହେଲେ ଆମେମାନେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବୁ 2 ଅକ୍ଟୋବର। ସେ ଅସହଯୋଗ ଆନ୍ଦୋଳନରେ ଆମେ ଆମର ନିଜସ୍ୱ OPD ଯେଉଁଟାକି ଆୟୁଷ OPD ଆମର ମୁଖ୍ୟ ଯେଉଁଥିପାଇଁକି ଆମକୁ ସରକାର ନିଯୁକ୍ତି ଦେଇଛନ୍ତି କେବଳ ସେଇ OPD ଚଲେଇବୁ ଏବଂ ସରକାରଙ୍କୁ ଆମେ ଅଲଗା ଯେଉଁ ସ୍ୱାସ୍ଥ୍ୟ ପ୍ରୋଗ୍ରାମରେ ଯେଉଁଟା ଆମେ ସ୍ୱାସ୍ଥ୍ୟ ପ୍ରୋଗ୍ରାମକୁ ଚଲାଉଥିଲୁ ଏବଂ ତା ସହିତ ଯେ ଏଲୋପାଥିକ OPD ଏବଂ ଏମର୍ଜେନ୍ସି ଏସବୁ ଯେଉଁ ଆମେ ଚଲାଉଥିଲୁ ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ଏଇଟା ବନ୍ଦ କରିକି ଆମେ ସରକାରଙ୍କ ପାଖରେ ଏତିକି ଦାବି ଉପସ୍ଥାପନ କରୁଛୁ ସେମାନେ ଆମର 14 ବର୍ଷର ଯେଉଁ ନାର୍ଯ୍ୟ ଦାବିକି ପୂରଣ କରିନାହାନ୍ତି ସେଇଟାକୁ ସେମାନେ ତୁରନ୍ତ ପୂରଣ କରନ୍ତୁ ଏବଂ ଆମେ ବି ଆଶାବାଦୀ ଅଛୁ ଯେ ସରକାର ଆମକୁ ସେ ବିଷୟରେ ଗୋଟେ ବିଧିବଦ୍ଧ ଘୋଷଣା କରିବେ ବୋଲି ଆଶାବାଦୀ ଅଛୁ। ଦୀର୍ଘ 14 ବର୍ଷ ହେଲା ଆମେ ଏ ଓଡ଼ିଶା ସରକାର ପାଇଁ ଆମେ କାର୍ଯ୍ୟ କରିଆସୁଛୁ ବହୁବାର ବହୁ ଆନ୍ଦୋଳନ ସତ୍ତ୍ୱେ ବି ଏ ସରକାର ଆମ ପାଇଁ କିଛି କରିନି ଖାଲି ମିଛ ପ୍ରତିଶ୍ରୁତି ବାରମ୍ବାର ଦେଇ ଚାଲିଛନ୍ତି। ଆମର ଏକମାତ୍ର ଦାବି ଏ ଓଡ଼ିଶା ସରକାର ଆମକୁ ରେଗୁଲାରାଇଜ୍ କରୁ। ଆଜି ଏ ସରକାର ଆମକୁ ଏଲୋପାଥି ଡାକ୍ତରଙ୍କର 1/4 ଦରମା ଦେଉଛି କିନ୍ତୁ ଆମକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ନିୟୋଜିତ କରିଛି। ଆଜି ଆମର ଯେଉଁ ଭାଇ ଭଉଣୀମାନେ କହିଲେ ଯେଉଁ ପ୍ରୋଗ୍ରାମ ଯାକ ସବୁ ଆମେ ହିଁ ହ୍ୟାଣ୍ଡେଲ୍ କରୁଛୁ। ଏ ପେଣ୍ଡେମିକ୍ ସିଚୁଏସନ୍ରେ ଆମେ ଯଦି ଓଡ଼ିଶା ସରକାର ଲାଜ ରଖିଛୁ ଆମେ ହିଁ ରଖିଛୁ। ଏ ସରକାର ଆମକୁ ଦେଇଛି କ'ଣ ନା ଆମମାନଙ୍କୁ କିଛି ବହୁ ଭାଇ ଭଉଣୀ ମରିଯାଇଛନ୍ତି କିନ୍ତୁ ଆମ ପାଇଁ କିଛି ଦେଇନି ମିଛ ପ୍ରତିଶ୍ରୁତି ଛଡ଼ା ଆମେ କିଛି ପାଇନୁ। ଏ ସରକାରକୁ ଚେତାବନୀ ଦେଉଛୁ ଆଜି ସାରା ଓଡ଼ିଶା ସାରା ଆୟୁଷ ଡାକ୍ତର ଆମେ ଆଉ ବସିବୁନୁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଏ ସରକାରକୁ ଦେଇ ଦେଖେଇଦେବୁ କାହିଁକି ନା ଆମେ ଆଶା ଓ ଅଙ୍ଗନବାଡ଼ି ସହିତ ମିଶିକିରି ଘର ଘର ଯାଇ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛୁ। ଯଦି ଆମର କଥା ନ ବୁଝନ୍ତି ଏ ନବୀନ ସରକାରଙ୍କୁ ଆମେ ଜଣାଇ ଦେଉଛୁ ଆଗାମୀ ଦିନରେ ସାରା ଓଡ଼ିଶାର ଆୟୁଷ ଡାକ୍ତରମାନେ ଯେଉଁ ମହା ଆନ୍ଦୋଳନ କରିବୁ ତା ଦେହରେ ସରକାର ହିଁ ନିଜେ ଭୋଗିବ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଦରକାର ପଡ଼ିଲେ ମହା ଆନ୍ଦୋଳନ ଏ ସରକାରକୁ ପୁଣି ଥରେ 20 ବର୍ଷ ତଳକୁ ଫେରାଇ ଦେବୁ।